बहुत दिन हे घर किए आसुना साउंड सुनागला भाई हबनी ही भाई नमस्कार जय जगन्नाथ। हाय फ्रेंड जय जगन्नाथ। जय जगन्नाथ। तो केमी अच्छा आपण मैंने आम गोटे कभर करने दुटा जगह जाऊँ कि शुणिलु आम क्लब घरे भोजी करते छुआ तो कौन साउंड फाउंड शुणिले किए माने एमती असुविधा है भाया किसी साउंड शुणागला तो आम आज आस कभर करने छाती बहुत दम्भ आस देखा कौन हो कभर करवा। चलो भाई ये की साउंड चलती कौन चल भाई आगे चलो चलो हम पछरे चला ना भाई जे 4 जन जहाँ भी हो ना डरिया डरी बनी वीडियो सेमती लगे रखी मोबाइल लाइट सब मार दियो टॉर्च सागर को दे तापर मोबाइल लाइट तू सी पुन मोबाइल लाइट दो जहाँ भी हो सब कैप्चर कर हाँ सब कैप्चर हो जे डरबनी कहीं हो चलो मु पछरे अच्छी चलो डर कि कथा नहीं जगन्नाथ अच्छा आम गोटे से साहस करके आसुचु तो किसी असुविधा ही हेनी चलो कार गोटे भाई साउंड आसला भाई जना पड़ना कि गोटे डाकुचे चालू ना ये चढ़ईटा होते खतरनाक देखु केमितिया जगह ये केते खतरनाक है जगह गुरा ये घर भी कौन साउंड शुणा जाऊँगी तो आम कवर कर पानी अच्छे तले पानी अच्छी केनाल टा तो आस देखिए आम जो कवर करने जा ये घर ना ये चाखुंडा से सब हंटेड देखु देखु केते पुराना बड़ गछ तो तले आम क्लब घर ये आम बहुत टिकरिंग फिकरिंग करूँ भितर जीवा कौन कौच भितर चल डर लगुच कौन कर देखिए चलो देखिए भितर जीवा खस हो साउंड साउंड सुनले तो कौन है मत डर लगे डरनी कि ऊपर को मारे ऊपर फीस्ट भी हुए आगुरी चल समस्ते कहते फिस्ट कला आमर ये फिस्ट होता छुआ फिस्ट करते आपने देखिपे तो बागी साप सुता थे बहुत दिन हे घर किए आसुना घर अच्छे पूरा आजबेस्ट साउंड शुणागला भांगी की भी अच्छे आजबेस्ट कि बाहर गोटे साउंड है को पड़े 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 ना सेपड़ देखी भाई ये आजबेस्ट भांगी पड़ी पड़ो भाई सफा ना ना सब नहीं घर जाई हबनी ही भाई कौन पइला बागी बागी समस्त पाखे रो के दूर को जान सेठी कलाटा दूची से झरका से पूरा उड़ी गला कौन गोटे सेटा गोटे कौन दूची अरे हाँ भाई सही से लाइट मारता कौनटा अरे भाई ये देख पूरा जुमकुल सेटा कौनटा देखते जो कौन देखो साउंड हो पळेला चलो पळेला एटू पळेला एटे रहिया नहीं एटू पळेला मधुर भाई जिया ना ना भाई फास्ट ब्लॉग भाई सेटा माइलु कवर कलु सेटा कौनटा सेटा कौनटा सेटा सेटा मशाणी सेठी मशाणीटा सेठी जीवा देखिया कवर करिया सेठी कौन अच्छी है चलो चलो अरे भाई मो पछे गोटे किए रुह सब चल जाए
ନାଇଁ ଚାଲ। ଟ୍ରଚ୍ ବନ୍ଦ କରିଦିଅ। ଗୋଟେ ହେଲା ନଈବନ୍ଧ ମଶାଣି, ଆଉ ଗୋଟେ ହେଲା ସେପଟେ ଆମର ବହୁତ ପୁରୁଣା ଗଛ ଆଜି ଅଛି ବହୁତ। ଆଜି ଭାଇ ମତେ ତ ବହୁତ ହି ଡର ଲାଗିଲାଣି ଭାଇ ସେ ଘର ଭିତରେ। ସେ ଘର ଆଜି ଠି ଆମେ ମଶାଣି ବହୁତ କରିବା? ସମୟ ରହିପାରିଲେନି। ଆଉ ଚାଲ ଆସିବାର ହିଁ ଯିବା। ନଥିଲା ଏବେ ଆମେ ଭାଇ ମଶାଣି ଆଜି ଘାଟରେ ଯାଉଛୁ। ଭାଇ ଆଜି ମଶାଣି କରିବା? ଟାଇମ୍ ଦେଖା କେତେଟା ଟାଇମ୍ ଟା ଦେଖା। ନେକ୍ସଟ ଟାଇମ ମଶାଣି ଆଉ କେବେ କରିବା? ଟାଇମ୍ ଦେଖା କେତେଟା? 12ଟା 29। ଦେଖନ୍ତୁ ଭାଇ 12ଟା କେତେ ଦେଖା ତ ଜାଣିନି ଠିକ ସେ। 12ଟା 29। ଏପଟେ ହାଣ୍ଡି ଚାଲ। ଫାଣ୍ଡି ଦିଆ ହୁଏ ମଶାଣିକୁ। ହାଣ୍ଡି ଫାଣ୍ଡି କୋଉ ପଟେ ଦିଆ ସେଇ ହୁଏ? ବାମ ପଟ ସାଇଡ। ଦିଆ ହେଇଥିବ। ମତେ ଲାଗୁନି ଆମେ ଏତେ ରାତିରେ ସର୍ଭାଇଭ କରିପାରିବା। ଦେଖିଆ ଭାଇ ମଶାଣି କୋଉ ପଟେ? ମଶାଣି ସିଧା। କୁହୁରି ପଡ଼ିଗଲାଣି। ଦେଖନ୍ତୁ ଏଇଟା ଆମ ମଶାଣି। ଦେଖାଯାଉନି ଜୁମ୍ କଲି। ଏଠି ତ ଇଏ ଭାଇ ବହୁତ ଖତରନାକ। ୟା ଆମର ପାସ କି ବାତ ନାହିଁ। ତ ଆମେ 4-5 ଜଣ ଆସିଛୁ। ଏଠିକି ଆମେ ଯାଇପାରିବୁନି। ତ ଆଉ 2 ଜଣ ଆମକୁ ଦରକାର ଅଛନ୍ତି। ଆଉ 2 ଜଣ ହେଲେ ତ ନେକ୍ସଟ ଭିଡ଼ିଓରେ ଆମେ ସେଠିକି ମଶାଣିକି କଭର କରିବୁ। ତ ଚାଲନ୍ତୁ ଦେଖିବା ପୁରୁଣା ଗଛ ଫଛ ଦେଖିବା। ସେଠି ଆମ ପୁରୁଣା ବଡ଼ ଜଙ୍ଗଲଟା ଅଛି, ସେଠି ଦେଖିବା ଆସନ୍ତୁ। ସିପୁନ ଓ ସିପୁନ ଫୋନଟା ଧରିବ। ଜ୍ୟାକେଟଟା ପିନ୍ଧି ଭାଇ ଶୁଖିଲା ନା ଶୁଖୁନି। ବାଳରେ ଓଦା ଜ୍ୟାକେଟଟା ନେବି ବୋଲି। ଆରେ ପଛ ଟିକେ ଗୋଟେ ଲାଇଟ୍ ମାର ଭାଇ। ଆରେ ମୋ ପଛରେ କିଏ ରୁହ ଭାଇ? ପଛରେ ବି ଟିକେ ରହ ତମେ। ପଛକୁ ଲାଇଟ୍ ମାର ସବୁ ଦେଖିବା। ତ ଗଛ କେମିତି ମାନେ ଘର କେମିତି କ'ଣ? ଏଠି ବହୁତ ଖତରନାକ ଜାଗା। ଆମେ ରହିପାରିଲୁନି ବେଶୀ ସମୟ। ତ କ'ଣ ଗୋଟେ ବି ଆବାଜ ହେଲା। ତାପରେ ବି ଏଠି ବହୁତ ସାରା ମଇଁଷି ଫଇଁଷି ଅଛନ୍ତି। ତ ଆମେ ଏଠି ସର୍ଭାଇଭ କରିପାରିଲୁନି, ଆମକୁ ଡର ଲାଗିଲା। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଜାଗା। ଆଉ ଗୋଟେ ଜାଗା କଭର କରିବା, ସେଠି କ'ଣ ହେଉଛି। ଷ୍ଟପ୍ କରିଦିଅ। କୋଉଭଳିଆ ଜାଗା ସେପଟେ? କୋଉଭଳିଆ ଜାଗା? ଚାଲନ୍ତୁ ଦେଖିବା ନିଉ ଏକ। ପଛରେ କିଛି ସାଉଣ୍ଡ ହେଲା ଭଳିଆ ମତେ ଲାଗୁଛି। ମଶାଣି ବ୍ଲକକୁ ଯେତେବେଳେ ଆସିବା, ଆରେ ଚନ୍ଦୁ ମଶାଣି ବ୍ଲକକୁ ଯେତେବେଳେ ଆସିବା ଲାଇଟ୍ ଫାଇଟ୍ ପୁରା ଖଣ୍ଡେ ନେଇକି ଆସିଥିବା। ମାନେ ଗୋଟେ ଲାଇଟ୍ ହେଲାନି ଆମ ପାଇଁ ନା। ଆରେ ସେଠି କିଏ ଗୋଟେ ଦୌଡ଼ିକି ଗଲା, ତମେ ତାକୁ ଦେଖିଲ ସେଠି କି? ଯୋଉ ଦୌଡ଼ିକି ଗଲା ତମେ ଭାଇ ଦେଖିଛ କି? ସେଠି ମୁଁ ଖାଲି ସାଉଣ୍ଡଟା ଶୁଣିଲି, ସଁ ସାଉଣ୍ଡ। ତମେ ଦେଖିଛ ସିପୁନ? ମତେ ବି ଲାଗିଲା। ହଁ ମତେ କିନ୍ତୁ ଯୋଉ ପଇଲା ସେଟା କ'ଣ ଗୋଟେ ମାନେ ମତେ ଲାଗିଲା କି କ'ଣ ଗୋଟେ ଇଟା ପଇଲା। ହଁ ସେ ଯୋଉ ଛାତ ଇଟା ଉପରେ ପକେଇଲା। ଆମେ ସମସ୍ତେ ସେ ଘରେ ଅଛେ, ମାନେ ଏତେ ବଡ଼ କରି ଦୁମକିନି ହେଲା। ମାନେ ସିଏ ଯଦି ବେଳା ଭଲ ଆମେ କାହା ଉପରେ ପଡ଼ିନି କି ଆମେ ସେ ସିନ୍ ଦେଖିନେ। ସେ ଆଜବେଷ୍ଟ ଦେଖିଛ? ମୁଁ ଭିଡ଼ିଓ କରିଛି, ସେ ଭିଡ଼ିଓରେ ସବୁ ଦେଖିବେ। ଆଜବେଷ୍ଟ ନାହିଁ, ସବୁ ଭାଙ୍ଗିକି ତଳେ ପଡ଼ିଛି। ମାନେ ସେ କ'ଣ ହଉଛି, କ'ଣ ଡାହିଆ ଭାଙ୍ଗୁଛି ନା କ'ଣ? ବହୁତ ଏଠି ଖାଲି ବାଉଁଶ ବୁଦା, ମାନେ ମତେ ଆମେ ଡର ବି ଲାଗୁଛି ସେଠିକି ତା ଯିବା ପାଇଁ ଭିତରେ ଆମକୁ ଯିବାକୁ। ଡର ମାରୁଛି। କେବଳ ଆମେ ମାନେ ଗୋଟେ ସାହସ କରି ଗୋଟେ ଦମ୍ଭେରେ ପଳେଇଲେ। ଏବେ ମୋ ଛାତି ଧକ ଧକ ହଉଛି। ପଛକୁ ଟିକେ ଦେଖ, ପଛକୁ ଟିକେ ଦେଖିଲେ ଚାଲ ଚାଲ ଗାଇଲା ଭଳିଆ ପଳେଇ ଆସିବେ। ବାପରେ ସେଟା କ'ଣଟା? ବିଲୁଆ ଫିଲୁଆ ତ ପ୍ରାୟ ପଳେଇ ଆସନ୍ତି ନା। ବିଲୁଆ ବିଲୁଆ କାଇଁ? ବିଲୁଆ ସେଇ। ଆରେ ହେ ବିଲୁଆଟେ ବିଲୁଆ ନା ସେ? ଜୁମ୍ କରେ ମୁଁ ବିଲୁଆଟା। ବିଲୁଆଟା ନାହିଁ। ହଁ ବିଲୁଆ ଗଲା ହେଇ ଦେଖେ ଗଡ଼ିଲା। ବିଲୁଆଟା। ବିଲୁଆ ସେଠି ଅନ୍ଧାରେ ଆଉ ଗୋଟେ ଟର୍ଚ ଆଣିଥିଲେ ଆମକୁ ସବୁ ଦେଖା ଯାଇଥାନ୍ତା। ଇଏ ବି ପାୱାର ନାହିଁ ଆ ଦେହରେ, ଛୋଟଟା ନା। ଆମେ ଗୋଟେ ସେମିତି ପ୍ରାୟ ରହିଥାଅ, ପ୍ରାୟ ଜାଣିଛ ଏଠି ପ୍ରାୟ ବେଶୀ ଭୂତ ବାହାରେ। କୋଉଠି? ସେଠି ଯୋଉ ଭିତରେ ପୁରୁଣା ଘର। ପୁରୁଣା ଘର ତ ଛାଡ଼, ସେ ଘରଟା ଭାଙ୍ଗିଗଲାଣି। ସେ ଯୋଉ ଘରଟା ଗୋଟିକିଆ ଘର, ତା ଗୋଟେ ନଡ଼ିଆ ଗଛ ଥିଲା, ସେଇ ଘରଟା। ସେଠିକି ତ ଯୋଉ ଗାଡ଼ିଆ କୂଳେ ତ, ସେଠିକି ତ ଆମେ ମାନେ ଯିବାକୁ ହେଲେ ବହୁତ ମାନେ ଆମର ଇଏ ଦରକାର। ମାନେ ଭଲ ମାନେ ଲାଇଟ୍ ଦରକାର 2ଟା। ଆଉ ଆମେ ବାର ବିଲୁଆ ବହୁତ ବାହାରିବେ। ଏତିକିରେ ବି ଆମେ ଯାଇପାରିବାନି। ଯାହା ବି ହେଲେ ସେଠି 5-6 ଜଣ ନିହାତି
ନିହାତି 5-6 ଜଣ ଦରକାର। ସେ ଯେଉଁ ଘର ତାକୁ କଭର କଲା ବେଳକୁ ମାନେ କ'ଣ ଜାଣିଛ ମାଟି ତଳେ ଘର ଅଛି। ହଁ ମାଟି ତଳେ ଘର ମାଟି ତଳେ ଘର ଅଛି, ତା ଗୋଟେ ଟ୍ୟୁବୱେଲ୍ ବି ଅଛି। ଏହା ବହୁତ ହି ଖତରନାକ ଜାଗା। ଏଇଟା ଆମର ବହୁତ ବଡ଼ ଗଛ। ଏ ଗଛ ଦେଖିଲେ ମୋତେ ଭାରି ଡର ଲାଗୁଛି। ପୁଣି ଭିତରେ କିଛି କ'ଣ ହେଇଛି ଦେଖିପାରୁଛନ୍ତି ତ କେମିତି ହେଇଛି ଏ ଗଛ ପୁରା ଗଛକୁ ଗଛ ଲାଗିଛି ଫେରେ ମାନେ କୋଇ କାହାକୁ ଛଡ଼ାଛୁଡ଼ି ନାହିଁ। ଏ ଗଛ ଲାଗିଛି ସେ ପୁରୁଣା ଗଛରେ ଅଲଗା ପୁରା ଏ ଗଛ ପୁରା ସେମ୍। ଆମେ ପୁରା ଏଠିକି ଏକା ଯିବାଟା type ର। ଠିକ୍ ହବ ନା ହବନି? ମତେ ତ ଲାଗୁନି ଠିକ ହବ। ଶୁଣିଛି ବି ଏଠି ପ୍ରାୟ ବାହାରନ୍ତି। ମତେ ଲାଗୁଛି କି ଠିକ୍ ହବ କି ନାହିଁ। ମତେ ତ ତଥାପି ଚାଲ ଦେଖିବା, ଲାଗୁନି ଯାହା ଠିକ ହବ ହବ, କିନ୍ତୁ କେହି ଦୌଡ଼ିବନି, ଦୟାକରି କେହି ବି ଦୌଡ଼ିବନି। ମତେ ତ ଫାଷ୍ଟ ସେଠି ଦେଖିକି ମତେ ଡର ଲାଗିଲାଣି। କ'ଣ କରିବା, ଆମେ ଆସିଛେ ମାନେ ଫେରିବାର କୌଣସି ଚାନ୍ସ ନାହିଁ। କେହି ଡରିବନି। ଭାଇ ତମେ ଆଗେ ଚାଲ। ଭାଇ ଜୟ ଜଗନ୍ନାଥ। ଚାଲ ଭାଇ। ଯାହା ହବ ଦେଖାଯିବ। ଚାଲ ତମେ ଭାଇ ଆଗେ ଚାଲ, ଆଗରେ ତମେ ଆଗେ ଚାଲ। ଆଗରେ ଚାଲ, ଏ ଆଗରେ ଚାଲ। ଚାଲ ଚାଲ। ମୋବାଇଲଟା ବାଟକୁ ଗୋଟେ ବାଟକୁ ପଟେ ଦେଖିବା ଚାଲ। ଏଇପଟେ ଗଡ଼ିଯା, ଏଇପଟେ ଗଡ଼ିଯା। ଏଇପଟେ ଅଛି। ଚାଲ ଗଛ ମୂଳକୁ ଯିବା। ଗଛ ମୂଳକୁ ଯିବା, ସେ ଭିତରକୁ ଯିବା, ଦେଖିବା କ'ଣ ଅଛି। ଏଇପଟେ ଗଡ଼ିଯା ନା ଏଇ ଜଣ ଏଇଟା କ'ଣ ବାଉଁଶ ଗଛ? ବାପରେ ବାଉଁଶ ଗଛ ଦେଖୁଛ ତ? ତଳେ କ'ଣ କରିବା? ଏତେ ରାତିରେ ଏତେ ଆଡ଼େ ଆସିବା। କ'ଣ ହେଲା କ'ଣ ହେଲା? ଗଛ ସେପଟେ ଗୋଟେ ଠିଆ ହେଇଥିଲା। କାହିଁ ଲାଇଟ୍ ମାର। ନା ଉପରକୁ ଆସ, ଲାଇଟ୍ ମାର। ଉପରକୁ ଚାଲ। ଗଛ ଉପରେ କିଏ ଗୋଟେ ସତରେ ଠିଆ ହେଇଥିଲା ସାଇଡରେ। ଲାଇଟ୍ ମାର। ନାଇଁ ଭାଇ ସେପଟ ମାର। ଏପଟେ ଯୋଉ ଇଏ ବା ନୁହଁ, ସେଇଠି ଆଉ ଟିକେ ତଳକୁ ସେଇପଟେ ଭାଇ କିଏ ଗୋଟେ ଠିଆ ହେଇଥିଲା। ଏପଟେ କିଏ ଗୋଟେ ଖଡ଼ ଭାଇ ତମେ ଧର, ମୁଁ ମୋବାଇଲଟା ଧରୁଛି। କୋଉ ପଟେ? ମୋବାଇଲ ଲାଇଟ୍ ମାରେ। ନା ମୁଁ ଏଇପଟେ ଶୁଣିଲି, ମୁଁ ଆଗକୁ କହିଲୁ। ଭାଇ ଦେଖ ସେଠି କାର ଆଖି ଜ୍ବଳୁଛି, ଦେଖୁଛ? ସେଇ ସିଧା ଦେଖ। କ'ଣ ଏଠି ପଇଲା? ଭାଇ କ'ଣ ପଡୁଛି? ସେପଟେ କ'ଣ ଗୋଟେ ସହ ହଉଛି। ଭାଇ ଇଏ କ'ଣ ଏମିତି କ'ଣ ପାଇଁ ହଉଛି? ମତେ ଲାଗୁଛି ଯୋଉ ଗୋଟେ ଆଇଥିଲେ ଫେରିକି ପଳେଇବାଟା ଆମ ପାଇଁ ଉଚିତ ହବ। ଫେରି ପଳେଇଲେ ଭାଇ ଆସିଥିଲେ। ବ୍ଲଗରେ କିଛି ମାନେ ରହିବନି। କ'ଣ କରିବା? ହଁ ଛାଡ଼। ଚାଲ ତଳକୁ ଯିବା। ଚାଲ ଭାଇ ଏଇଠି ଦେଖିଛି ଭାଇ କିଏ ଗୋଟେ ଠିଆ ହେଇଥିଲା। ଜୟ ଶ୍ରୀରାମ, କେହି ଡରନି। 4 ଜଣ ଜୟ ଅଛେ। ଶିବ ଶମ୍ଭୁ, 4 ଜୟ ଜଣ ଅଛେ, ଶ୍ରୀରାମ। ଆସ ସମସ୍ତେ ଯିବା ଯିବା ଦେଖିବା କ'ଣ ହଉଛି କ'ଣ ଭାଇ ନାହିଁ। ଚାଲ ଆସ, ଯାହା ହଉଛି ହଉ। ବାଡ଼ି ଗୋଟେ ଥାଉ। ବାଡ଼ି ଭାଇ ଚାଲ ଆଗେ ଚାଲ। ମତେ ତ ଡର ଲାଗୁଛି ଭାଇ। ମତେ ବାଗେଇ ଚାଲ, ଡର નથી। ବୋବଉଛି ନୁହଁ, କାନ୍ଦିଲା ଟାଇପର ଶୁଭୁଛି ହେଇଠି। ହଁ ଶୁଣାଗଲା। ଛାଡ଼ ତ ଇଗ୍ନୋର କର। ଚାଲ ଡର ଲାଗିଲାଣି। ମୋ ହାତ ଧର। ଚାଲ, ମୋବାଇଲ ଆଗକୁ ମାରି ଚାଲ। ଭାଇ ସେଇଠି ଦେଖିଥିଲି କିଏ ଗୋଟେ ଠିଆ ହେଇଥିଲା। ତଳକୁ ଦେଖା କେମିତି ଜାଗା ବି, ମାନେ ଏଇ ଜାଗା ଦେଖନ୍ତୁ ଭାଇ ଆପଣ। ଦେଖିଲ ଗଛ ଏଠିକି ଦିନରେ ଆସିବାକୁ ହିଁ ଭୟ ଲାଗିବ। ଆମେ ମାନେ ରାତିରେ କେମିତି ସର୍ଭାଇଭ କରୁଛୁ। ଆସିକି କେତେଟା ରାତି ହେଲାଣି, ମୋବାଇଲ ଆଣିଲୁ। ମୋବାଇଲଟା ଦେଖ, ଟାଇମ ହେଲାଣି ଦେଖନ୍ତୁ କେତେଟା। ଲାଇଟଟା 12:38 ଟାଇମ ହେଲାଣି। 12:38 ମାନେ କେମିତିଆ ଜାଗା, ଖତରନାକ ଜାଗାରେ ଆମେ ସର୍ଭାଇଭ କରୁଛୁ। ଆପଣମାନେ ଦେଖୁଥିବେ, ମାନେ ଏଠି ଦିନରେ ଆସିବା ପାଇଁ କେତେ ପତ୍ର ଦେଖନ୍ତୁ। ମାଇଲ ଲାଇଟ୍ ଏଇ ପତ୍ରକୁ ମାଇଲି, ଦେଖିଲେ କେତେ ପତ୍ର ଦେଖନ୍ତୁ। କେମିତି ଝଡ଼ି ଯାଇଯିବ, କିଛି ନାହିଁ। ଗଛରେ ପତ୍ର ହିଁ ଗୋଟେ ନାହିଁ। ଭୂତ ରହିବା ପାଇଁ ପୁରା ସୁବିଧା। ଟୋଟାଲି ପତ୍ର ହିଁ ନାହିଁ ଗଛରେ। ଦିଟା ଗଛ ସେଥିରେ ହେଲେ ପତ୍ର ଅଛି ବହେ, ସେଥିରେ ଟୋଟାଲି ନାହିଁ। ଭାଇ ସେ କ'ଣ? ଡରନି। ବାଲି କିଏ ଗୋଟେ ପକେଇଲା। ଭାଇ ସେ କ'ଣ ପଇଲା? ଗୋଟେ କ'ଣ ଧୂଆଁ ଭଳିଆ ହେଇ ଗଳି ପଇଲା। କ'ଣଟା ପଇଲା କି ଜାଣି, ଧୂଆଁ ଭଳିଆ ହେଇକି ଗଳି ପଇଲା। ଲାଗିଲା ତ ବାଲି ପଇଲା। ବାଲି ତ ପଇଥିଲେ ତ ଉଡ଼ିଥାନ୍ତା ନା। ସେ ପୁରା କୁହୁରି ଟାଇପର ପୁରା ଧୂଆଁ ହେଇକି ପଇଲା, କିଛି ନାହିଁ। ନା କୁହୁରି ଗଳି ପଇଲା ଗଛରେ। ମୁଁ ବି ଜାଣିପାରିନି। ନା ଏମିତି ହବା କଥା ନୁହେଁ। କୁହୁରି ତ ଏମିତି ବି ଗଳିବନି। ଆମେ ବି ଗଛ ମୂଳରେ ରହିଲେ ଇଏ କ'ଣ ଇଏ ଦେଖନ୍ତୁ।
ସାଇଲେଣ୍ଟ ହିରୋ କାନ୍ଦିଲା କାନ୍ଦିଲା ଟାଇପ୍ର ଭାଇ ଇଏ ଶୁଭୁଛି। ତ ଆମେ ମଶାଣିରେ ଯୋଉ ପଟେ ଆଇଲେ ଏବେ। ଯୋଉ ପଟେ ଆମେ ଆଇଲେ ଏଇ ମୁଁ ଯୋଉ କହୁଥିଲି ସେଠି କିଏ ଗୋଟେ ଇଏ ହେଇଛି ସେଇଠୁ ତ ଏ ଆବାଜଟା ଆଉଛି। ଭାଇ ମତେ ଡର ଯିବା ସେଠି ଲାଗିଲାଣି ଏଠି ଗୋଟେ ପ୍ରବଳ। ଘର ତିଆରି ହଉଥିଲା ଭାଇ, ମାନେ ଏ ଜାଗାକୁ ଦେଖିକି ଆପଣମାନେ ଜାଣିପାରିଥିବେ। ଆଲିକା ପାଖକୁ ଆଇଲେ ଭାଇ ଡର ଲାଗୁଛି, କେହି କାହାକୁ ଛାଡ଼ନି। ଦେଖନ୍ତୁ ଏଠି ଗୋଟେ ଘର ତିଆରି ହଉଥିଲା, ସିଏ କେମିତି ହେଇକି ପଡ଼ିଛି ଆପଣମାନେ ଦେଖନ୍ତୁ, କୋଉ ଅବସ୍ଥାରେ ସିଏ ପଡ଼ିଛି। ଦେଖିଲେ ସେପଟକୁ ମାଇଲେ ଭାଇ ଏତେ ବାଉଁଶ ହଣ୍ଟେଜ ବୁଦା, ଜାଗାରେ କିଏ ଘର କରିଥିଲା? ଲାଇଟ୍ ମାଇଲେ ଆଗକୁ ଚାଲି ଭାଇ ଡର ଲାଗୁଛି ବାଗେଇକି ହେଲା। ସେ ମାନେ ସାପ ଦେଖ ଫାପ ଥିବେ ବାଗେଇ ଭାଇ ଦେଖିକି। ଦେଖ କେମିତିଆ ଜଙ୍ଗଲରେ ଇଏ କ'ଣ ହଉଥିଲା ଏଠି ଘର ଫର, ଏଠି ଆଉ ବନ୍ୟା ହେଇପାରିଲାନି। ମାନେ ଯୋଗ ହିଁ ନାହିଁ ଏଇ ଜାଗାରେ ଘର କିଏ ବନେଇବ। ଦେଖିଲି ସେ ଗଛରେ କ'ଣ ଗୋଟେ ଧଳାଟେ ମାଇଲି କଣଟା ସେଟା କହିଲ ଭାଇ ସେଠି ପଚାର କିଏ ଅଛ ଯଦି, ଭାଇ ତମେ ପଚାର କିଏ ଅଛ ଯଦି ତ କଥା ଡରଉଛନ୍ତି କ'ଣ ପାଇଁ ଭାଇ, ତମେ ପଚାର ଟିକେ। ନା ସେଠିକି ଏଠୁ ଆମେ ଯିଆ ହିଁ ଠିକ୍ ହବ ଆମ ପାଇଁ। ନା ନାଇଁ ଭାଇ ଶୁଣ ଏଠି ଯଦି କି ଆତ୍ମା ଯଦି ବି କିଛି ଥିବ ତ ପଚାର ସାମ୍ନାକୁ ଆସିବା ପାଇଁ। ଏମିତି ଡରେଇବେ କ'ଣ ପାଇଁ ସେ? ଆମେ କଥା କ'ଣ କ୍ଷତି ପହଞ୍ଚେଇବେ? କିଛି ମାନେ ଗଛରେ ସେମିତି କିଛି ନାହିଁ। ଦେଖନ୍ତୁ ଆପଣ, ଦେଖନ୍ତୁ କିଛି ନାହିଁ, ଗଛ କୁଆଡ଼େ ଗଲା? ସେଇ କଣଟା ସେଇଟା? ମୁଁ ଜାଣିପାରୁନି। ପାଖକୁ ଯିବା? ନାଇଁ ମତେ ଡର ଲାଗୁଛି। ଭାଇ ଲାଇଟ୍ ଟିକେ ମାରନି ଲାଇଟ୍ ମାରନି ଭାଇ, ଦେଖିପାରିଲେ ମୋବାଇଲ କି ଭାଇ, ଦେଖ ଠିକ୍ ସେ ଦେଖ। ସେପଟେ ଗୋଟେ କ'ଣ ପଇଲା? ହଁ କ'ଣ ଗୋଟେ ପଇଲା ଦେଖୁନ। ପଇଲା କ'ଣ ଗୋଟେ? ଭାଇ ଗଛ ଉପରକୁ ପୁରା ଖତରନାକ। ଛାଡ଼ିକି ଫୋକସ୍ କଲୁ, ସେଇଟା କ'ଣ ଗୋଟେ? ଭାଇ ଆଡ଼ିକି ଆରେ ଭାଇ ସେପଟେ ଦେଖ ଭାଇ ଦେଖ ସେଠି, ଏଟା କ'ଣ ବିଲୁଆଟା? ବିଲୁଆଟା ଲାଇଟ୍ ଟିକେ ମାରିଲ ଦେଖିଲ, ଏଟା କ'ଣଟା? ବିଲୁଆଟା ଆଖି ଜଳିଲା ଭଳିଆ ହଉନି? ଆରେ ବିଲୁଆ ମାନଙ୍କ ଆଖି ଜଳେନି ରାତିରେ ଲାଇଟ୍ ପଇଲେ, ସେଇଆ। ନାଇଁ ଭାଇ ଟିକେ ଦେଖ ଠିକ୍ ସେ। ଭାଇ ମତେ ଡର ଲାଗୁଛି, ବହୁତ ଡର ଲାଗୁଛି। ଭାଇ ଛାଡ଼ ମାଇଲୁ ଭାଇ, ଦେଖ ଭାଇ ପୁରା ପାଖକୁ କହିଲାଣି। ସେ ଓହ୍ଲେଇଲା ପଛକୁ ଆସ ଭାଇ, ଭାଇ ବାଟ କୋଉ ପଟେ? ଯୋଉ ପଟେ ଆଇଥିଲେ ସେ ପଟେ ଉଠ ଉପରକୁ ପଳେଆ। ମାଇଲୁ ସେଇଟା କ'ଣଟା? ଟର୍ଚ୍ଚ ମାର ରୁହ ସମସ୍ତେ ରାଇଟ୍ ଗଛ ଭାଇ ହଲିଲା। ପାଟି କରନି। କିଏ ଅଛ ନା କ'ଣ? କିଏ ଅଛ ଯଦି ଭାଇ ସାମ୍ନା କର। ତ ତମର କ'ଣ ଇଚ୍ଛା କୁହ, କ'ଣ ପାଇଁ ମାନେ ଏ ଜାଗାରେ ଆପଣ କବ୍ଜା କରିବାକୁ ଚାହୁଁଛନ୍ତି? ମତେ ଡର ଲାଗୁଛି। କିଛି ତ କହିବା ପାଇଁ ଚାହୁଁନାହାନ୍ତି। ଏତେ ରାତି ଆମେ ଏଠି ରହିବାଟା ବହୁତ କମ୍। ଆମେ ଏଠି ରହିବାଟା ମାନେ ମୁଁ ଚାହୁଁନି ଏଠି ରହିବା ପାଇଁ ଭାଇ। ସେଇଟା qu'ଣଟା ସେଠି? ସେଇଟା କ'ଣ? କ'ଣଟା ସେଇଟା? ଲାଇଟ୍ ବି ଏତେ ଚାର୍ଜ ନାହିଁ କି ଫୋକସ୍ କଲା ଭଳିଆ। ଭାଇ ଦେଖ କେତେ ପାଖକୁ ସେ ଆଇଲାଣି। ମାନେ ସେ କେତେ ଛୋଟ ବେଳେ ଦେଖାଯାଉଥିଲା, ଆମେ ଦୂରରେ ଥିଲୁ, ଏବେ କେତେ ବଡ଼ ଦେଖାଗଲାଣି। ଗଛ ମୂଳରେ ନା ସିଏ, ଦେଖିଲୁ ମାଇଲୁ ଗଛ ପାଖକୁ, ଗଛ ମୂଳରୁ କେତେ ଆଗକୁ ଆସିଲାଣି ଦେଖ ଠିକ୍ ସେ। ଭାଇ ତମେ ରିକ୍ସ କାଇଁ ନଉଛ ଭାଇ? ଆସ ରୁହ ଯାଅନି ସାଗର ଭାଇ। ନା ଆମେ ଦେଖିବାକୁ ଚାହୁଁ ସେଟା କ'ଣଟା ଆକ୍ଚୁଆଲି। ଆମେ ତ ତାକୁ କ'ଣଟା ସେଟା ଗଛ ଏ ଜାଗା ଏତେ ରାତିରେ ମାନେ ଆସିକି 1 ବାଜିଲାଣି। କ'ଣ କହୁଛ? ସେ ଜାଗାକୁ ତ ଯିଆ? ନାଇଁ ଭାଇ ଆଉ ଯାଇ ହବନି ଭାଇ। ସେ କ'ଣ ଏତେ ବଡ଼ ଦେଖାଯାଉଛି? ସେ କ'ଣ ଏମିତି ହଉଛି? ସେପଟେ ଗୋଟେ ମୁଣ୍ଡ କାଢିଲା ଭଳିଆ ଦେଖାଗଲାଣି। ଦେଖ ଭାଇ ମାଇଲୁ ଠିକ୍ ସେ ଦେଖ। ଏଇପଟ ସାଇଡ୍ରେ ଟିକେ ଜୁମ୍ କରେ। ଭାଇ ଗଛ ଉପରେ ଟିକେ ମାଇଲ, କ'ଣ ଗୋଟେ ଖଡ଼ ହଉଛି। ଦେଖିଲ ଭାଇ ସେଟା କ'ଣଟା? ଦେଖିଲ କାହା ମୁଣ୍ଡ ଟାଇପ୍ର ଦେଖାଯାଉନି? ମାନେ ଯେ ଟିକେ ଜଷ୍ଟ ଟେକି ମାନେ ଟିକେ ମୁଣ୍ଡ ଏମିତି ହଲଉଛି। ଆଉ ଥରେ ତଳକୁ ଯିବା ନା କ'ଣ? ନା ଭାଇ ତମକୁ କ'ଣ ଲାଗୁଛି? ଭାଇ ଠିକ୍ ହବନି। ମୁଁ ତମକୁ କହୁଛି, ଆମେ 3-4 ଜଣ ଭାଇ। ଦେଖ ଆମେ ସେଠି କେତେ ଦୂରରେ ଥାଇ କେତେ ଛୋଟ ଦେଖାଯାଉଥିଲା, ଏବେ ମାର ଲାଇଟ୍ ଦେଖିବ ସେ କେତେ ମାନେ ଫୁଲିଲା ଭଳିଆ ମତେ ଲାଗୁଛି। ଫୋକସ୍ କର ତା ଉପରକୁ, ଫୋକସ୍ କର। କିଛି ଡରିବାର କିଛି ନାହିଁ।
ଫୋକସ୍ କର ଦେଖ ସେ ପୁରା ମାନେ ଯେମିତି ଛୋଟଟେ କିନ୍ତୁ ମାନେ ଲାଇଟ୍ ଟିକେ ଭାଇ ବନ୍ଦ କରିଦେଲ ତମ ଲାଇଟ୍ ଟିକେ ଭାଇ ତମ ବି ଗ୍ୟାପ୍ ହେଇଗଲା ନା କ'ଣ? ନା ଭାଇ ଦେଖ ଲାଇଟ୍ ବନ୍ଦ କଲା ଠିକ୍ ସେ ଦେଖାଯାଉଛି ଭାଇ ସେଟା କ'ଣଟା ଚାଲୁଛି ନା କ'ଣ ବୋଧେ ପଳେଇବା ଭାଇ ସେପଟକୁ ମାଇଲ ଲାଇଟ୍ ମାଇଲ ମୁଁ ଦେଖିଲି ଏଇପଟେ କିଏ ଗୋଟେ ଠିଆ ହେଇଥିଲା ସେଇପଟକୁ ତାଙ୍କୁ ବି କହିଲି ନା କହିବି ଭାଇ ତମକୁ ଜଳୁଥିଲା ବୋଲି ପଛକୁ ଟର୍ଚ୍ଚ ମିଳିଲା ଠିଆ ହେଲା ଦେଖାଗଲା। ଦେଖ ଏମିତିଆ ଜାଗାରେ ଆମକୁ ଠିଆ ହେବାଟା ଉଚିତ ନୁହଁ ଆମେ ଠିଆ ହେବାଟା ଏଠି ଉଚିତ ନୁହଁ ଆସିବାଟା ହିଁ ଆମର ମାନେ ସାହସ କରି ଆସିଲେ ଭାରି ଯେତିକି ଦେଖିଲେ ତାପରେ ଏଠି ଆମ ରହିବାଟା ମୋତେ ଠିକ୍ ଲାଗୁନି କ'ଣ କରିବା ଭାଇ ଜରି ଲାଇଟ୍ ଟିକେ ଦେଖି ମୋତେ କାହିଁ ଲାଗୁଛି ସେଠି କିଏ ଗୋଟେ ଠିଆ ହେଲା ପରିକା এটা কোনটা ଟିକେ ତଳକୁ ଆରେ ହଁ ଭାଇ ସେଇଠି ଟିକେ ମାରିଥାନ୍ତୁ ଭାଇ ମତେ ବହୁତ ଡର ଲାଗୁଛି ଭାଇ ଦେଖ ଭାଇ ଲାଇଟ୍ ମାଇଲ ଟିକେ ନା ସେଇଠି ସେ ଗ୍ୟାପ୍ ହେଇଗଲା ଭାଇ ଅଛି ବୋଧେ ଲାଇଟ୍ ଟିକେ ମାଇଲ ସେଇଠିକି ଭାଇ ଅଛି ଭାଇ କିଛି ଦେଖାଯାଉନି ସେଟା କଳା ଭାଇ ନା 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 କ'ଣ କରିବା ନା ପଳେଇବା ପଳେଇବା ସେ ମଶାଣି ପଟେ କିଏ ଗୋଟେ କାନ୍ଦିଲା ସାର୍ ମଶାଣି ପଟେ ଦେଇକି ଆଉ ଯିବା ମଶାଣି ପଟେ ଦେଇକି ଯିବା ଦେଖିବା କିଏ କାନ୍ଦୁଥିଲା କ'ଣ ହଉଥିଲା ଆସ ମଶାଣି ପଟେ ଯିବା ଠିକ୍ ହବନି ମଶାଣି ପାଇଁ ଯିବାକୁ ହେଲେ ଆଉ 2 ଜଣ ଦରକାର ମଶାଣି କଭର କରିବା ପାଇଁ ହେଲେ ଆମ ମୋ ଟର୍ଚ୍ଚରେ ବି ଚାର୍ଜ ହିଁ ନାହିଁ ଇଏ କେତେ ବାଟ ଦେଖାଯାଉଛି ଯେ କିଛି ବି ଏବେ ଦେଖ କିଛି ଦେଖା ହିଁ ଯାଉନି ଆଜରେ ଆମେ ଗଲେ କ'ଣ କରିବା ସେଠିକି ଆମେ ତ କିଛି ମାନେ କିଛି ବି ଆମର ମାନେ ସାହସ କିଛି ନାହିଁ ଆମ ଚାର୍ଜ ହିଁ ନାହିଁ ନେକ୍ସଟ ଟାଇମ୍ ଆଇଲେ ଆଉ କ'ଣ ବ୍ୟାକଅପ୍ ପ୍ଲାନ୍ ଅଧିକ ନେଇକି ଆସିବ ନେକ୍ସଟ ଭିଡ଼ିଓ କରିବା ପୁରା ମଶାଣିକି କଭର କରିବା ଆଉ 2 ଜଣ ଦରକାର ଦିଅ ମୁଁ କ୍ୟାମେରା ଧରିଛି ପୁପୁନ ବି ଆସିନା ଟିକେ ପାଖକୁ ପଳେଇ ଆସ ପୁପୁନ ବି ଆସିନି ଆମେ ପାରିବାନି ଯାହା ବି ହେଲେ 2 ଜଣ ଦରକାର କ'ଣ କରିବା ତାକୁ କାଲି କଭର କରିବା କାଲି କରିବା ନେକ୍ସଟ ଭିଡ଼ିଓରେ ମଶାଣି କଭର କରିବାକୁ ହେଲେ 2 ଜଣ 2ଟା ଟର୍ଚ୍ଚ ଦରକାର ଆମ ଟର୍ଚ୍ଚରେ ଚାର୍ଜ ନିହାତି ଦରକାର ଟର୍ଚ୍ଚରେ ଚାର୍ଜ ନାହିଁ ଏଉଠି ସେତିକି ବାଟରେ ବି ଆମକୁ ଆଉ କିଛି ଦେଖାଯାଉନି ଆଉ ମୋବାଇଲ ଲାଇଟ୍ରେ କ'ଣ ମାରିକି ଆମେ ଦେଖିବା କହିଲୁ ଏତେ ପାଖରୁ ଗଲା ବେଳକୁ ଯଦି କ'ଣ ହେଇଯିବ ସେଇଟା ଠିକ୍ କଥା ମଶାଣି ବ୍ଲକ୍ କେବେ ଆରମ୍ଭ କରିବା ମଶାଣି ବ୍ଲକ୍ ଏବେ ନୁହଁ ମତେ ସେଇ ଗୋଟେ ଡାଉଟ୍ ହଉଛି ଭାଇ ଶୁଣୁଛ ତମେ ଝିଅ ପିଲା ପୁରା ଭଏସ୍ ସେଠି ଯେଉଁ ଠକି ନେଲା ସେ ଯେଉଁ ଆମ କ୍ଲବ୍ ଘରେ ମାନେ ମୋତେ ସେଠି ଆଉ କ୍ଲବ୍ ଘର ଗୋଟେ ଆଉ ଯିବାନି ଆମେ କ୍ଲବ୍ ଘର ଗୋଟେ ଆଉ ଯିବାନି ପଳେଇବା ଚାଲ ଦେଖିବା ସେଇପଟେ ସେଇପଟେ ଭାଇ ସାହାଯ୍ୟ କରି ଯିବା କି ସେପଟେ ଯିବା ସେଇ କେନାଲ ଭିତରେ ହିଁ ଆମେ ପଶିକି ଯିବାକୁ ପଡ଼ିବ କେନାଲ ଭିତରେ ପଶିକି ଯିବା ଏଠି ମାନେ ନା କିଛି ବି ନାହିଁ କ'ଣ କରିବା କିଛି ବି ସୁବିଧା ନାହିଁ ଠିକ୍ କଥା ଫୋନ୍ଟା ଚାଲ ଭାଇ ବହୁତ ଖତରନାକ ହେଇଗଲା ଏ ବ୍ଲଗ୍ଟା ପ୍ରବଳ ପଡ଼ୁଛି ନା ଦେଖାଯାଉନି ଦିହ ବି ଥଣ୍ଡା ହେଇଯାଉଛି ହଉ ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାହେବୁ ଜୟ ଜଗନ୍ନାଥ ଜୟ ଶ୍ରୀରାମ ଯଦି ଭାଇ ସପୋର୍ଟ ଯଦି କରିବେ ଭାଇ ଆମେ ସେ ମଶାଣିକି ବି ଭାଇ କଭର କରିବୁ ଆଉ ଆପଣଙ୍କର ସାହାଯ୍ୟ ଗୋଟେ ଆମ ପାଇଁ ବହୁତ ଡେଭଲପ୍ ତ ଆମେ କାଲି ଯଦି ଆପଣମାନେ ଆପଣଙ୍କୁ କିଛି ଏମିତି ୟୁନିକ୍ ଜାଗାକୁ ଦେଖିବା ପାଇଁ ଚାହୁଁଛନ୍ତି ତ ଆମକୁ ସପୋର୍ଟ କଲେ ଆମେ କାଲି ନେକ୍ସଟ ଭିଡ଼ିଓରେ ରାତିରେ କଭର କରିବୁ ମଶାଣି ଆଉ ଗୋଟେ ବହୁତ ବଡ଼ ପୁରୁଣା ଘର ଆସନ୍ତୁ ଏବେ ଯିବା ଭାରି